ଜଗନ୍ନାଥ ସାଙ୍ଗମାନେ, ଖୁସି ସାହି ଫ୍ୟାମିଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବେଲପଣାର ରେସିପି ବନେଇକି ଦେଖେଇବି। ଏଇ ବେଲପଣା ବନେଇବା ବହୁତ ସହଜ। ଏଇଭଳି ଥରେ ବେଲପଣା ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ରେସିପିଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପାଚିଲା ବେଲ ନେଇଛି। ଏଇଭଳି ବେଲକୁ ଆମେ ଫଟେଇବା। ଫଟେଇକି ତାର ଯଦି ଅନ୍ତି କାଢ଼ିବାକୁ ଚାହୁଁଥିବେ, ଏଇଭଳି ତା ଅଠା ଅଂଶକୁ କାଢ଼ିଦେବେ, ନଚେତ୍ ତାକୁ ଚାମଚ ସାହାଯ୍ୟରେ ତାକୁ ସବୁ ବେଲକୁ ସବୁ ବାହାର କରିଦେବେ ଗୋଟେ ଜାଗାକୁ। ମୁଁ ଏଇଠି ଗୋଟେ ଜାଗାରେ କିଛି ପାଣି ନେଇଯାଇଛି, ସେଥିରେ ବେଲ ସବୁକୁ ଏମିତି ବାହାର କରିଦେଇଛି। ତ ବେଲ ସବୁ ସବୁ ଏଇଠି ବାହାର କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଚକଟିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଚକଟିକି ଏମିତି ତାର ସବୁ ଅନ୍ତି ଗୁଡ଼ାକୁ ଚିପୁଡ଼ିକି ବାହାର କରିଦେବା। ଏଇଗୁଡ଼ାକ ସବୁ ବାହାର କରିଦେଲେ ଆମକୁ ପଣାଟା ପିଇବାକୁ ବହୁତ ଭଲ ଲାଗିବ। ମୁଁ ପଣାରେ ପକାଇବା ପାଇଁ ମୋର ଏଠି ଟିକେ ଚିନି ଦେଇ ଦେଇଛି ଆଉ ସେ ଚିନି ଟିକେ ମେଲ୍ଟ ହେବାକୁ ଛାଡ଼ିବା। ତାପରେ ଏଠି ଆମର ଦୁଇଟି କଦଳୀ ନେଇଛି। କଦଳୀକି ପକାଇକି ଟିକେ ଭଲ ଭାବରେ ଚକଟିବା। ଆଉ ସେଥିରେ ମୁଁ ନେଇଛି କିଛି ନଡ଼ିଆ କୋରା, ଏଠି କିଛି କାଟିକି ରଖିଛି ତରଭୁଜର ଖଣ୍ଡ, ଏଥିରେ ପକାଇବା ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ମୁଁ କିଛି ପକାଇଛି ବଟର ବିସ୍କୁଟ, ତ ଏଥିରେ ଆଉ ଅଳ୍ପ କିଛି ଛେନା। ଏକୁ ସବୁ ପକାଇକି ଭଲ ଭାବରେ ଗୋଳେଇବା। ବାସ୍, ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଏଠି ଥଣ୍ଡା ଥଣ୍ଡା ବେଲପଣା। ସାଙ୍ଗମାନେ ଦେଖିପାରୁଥିବେ, ମୋର ଏବେ ବେଲପଣା ପୁରା ପରଫେକ୍ଟ ବନିଯାଇଛି। ଆପଣମାନେ ଏଇଭଳି ବେଲପଣା ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ମୋତେ ଜଣାନ୍ତୁ। ତ ଏଇଠି ମୁଁ ବେଲପଣାକୁ ସଜାଇବା ପାଇଁ କିଛି ଏଇଠି ମୋର ନଡ଼ିଆ କୋରା ଆଉ ତରଭୁଜ ପକାଇ ଏଇଠି ସଜେଇ ଦେଇଥିଲି। ତ ମୋର ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ପୁଅକୁ ବି ପଣା ପିଇବାକୁ ଦେଇଥିଲି। ମୋ ପୁଅ ବି ପଣା ପିଇକି ବହୁତ ଟେଷ୍ଟି ହେଇଛି ବୋଲି କହିଲା। ମାନେ ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।